ଓଡ଼ିଶା ରାଇଜ ଢେଙ୍କାନାଳ ପର୍ଜଂ ଜପା ଜାମନାଣୀ ହାତୁରେ କଲ ଗୁରୁ ଲାକବଦରା ତିକିନେ ମିସ ବାର୍ଷିର ମେ ଜନମ ଦିଲେ ଈଶ୍ୱର ଆଶା ରାଶି କେତେକ ମାନତିଂ କିଡ଼ା ନେନସିର ମେ ମୟୂରଭଞ୍ଜ ସୁନ୍ଦରଗଡ଼ ଢେଙ୍କାନାଳ ଯାଜପୁର ଇମାନ୍ତି ମାନ ଉପେଟ କରେ ନେଲେକା ମାନତିଂ ଗାନାତିଙ୍କ ଏସବୁ ବାଣିତେ ହବାକା ନାମନ୍ତେ ଚିର୍କେ ଲେଖିନି ମୟୂରଭଞ୍ଜ ଉପେଟ ଶରତ ଜାପା ଯାଉଁରି ହାତରିୟ କଲଗୁରୁ ଲାକବଦରା ତିକିନେ ମୟ ଶିବାଶିର ମେ ଜନମ ଦିଲେ ରାଶା ରାଶି କେତେକ ମାନତିଂ କିଡ଼ା ଅଣ୍ଡ ନେନ ସାଇକାଟରେ ବାହାଶିର ଏମ କାତେ ହାରି ଗୁଆରି ଅଣ୍ଡ ଜୁଆରି ଲତେ ରାଶା ରାଶି କେତେ ମାନତିଂ ହବାକା ନାମନ୍ତେ ଚିର୍କେ ଲେଖିନି ଓଡ଼ିଶା ରାଇଜ ସୁନ୍ଦରଗଡ଼ ଉପେଟ ବର୍ଷୁଆ ହାତୁରିୟ କଲଗୁରୁ ଲାକବଦରା ତିକିନେ ମୟ ସେ ବାର୍ଷିର ମେ ଜନମ ଦିଲେ ଈଶ୍ୱର ଆଶା ରାଶି କେତେକ ମାନତିଂ ଲିଡ଼ା ନେନ୍ ମାନତିଂ ଆକାରରେ ମୁତୁଲ କୁପୁର ଲିକାତେ ହେମ ପାପାଦିର ଜୁମ୍ପୁଲେ ଚମକେ ହିରଲେ ଦୁସୁରୁ ଜିରାଇ ତିକିନ ମୁତୁଲ କୁପୁର ଲିକାତେ କିନ୍ ସେଟରଲେ ନା ନେନ୍ ଆକାରରେ ମୁଁ ବୁଟେ କୁପୁର ଲିକାତେ ବଣେଇ ଗୋଡ଼େ ମେଲେ ହିରଲେ ଲକ୍ଷ୍ମଣ ମୁଣ୍ଡେ ତିକିନ ବିଟା କାତେ ହାଗେ ମିଶିଏ କିନ୍ ରାଶା ହିରଲେ କୁହ ଆର ନେନ୍ ମାନତିଂ ଆକାରରେ ଗମକେ ଲିକାତେ ହିରଲେ ବୁଧରାମ ହନାଗା ସୁରେଶ ହନାଗା ଏମାନେ ମାନ ଏସବୁ ପୁରା ହାଗେ ମିଶିଏ ଏକ ଯୋଡ଼ି ଗାତି କେତେ ନେନ୍ ମାନ ମାନତିଙ୍କ ରିକେଲେଡ଼ା ମାନତେ ଚିର୍କେ ଲେଖେନା ହାସୁର ବାଙ୍ଗଲା ହାସୁର ମେଦିନୀପୁର ଉପରେ ଗୋଲଗ୍ରାମ ଅଡିଟୋରିୟମରେ କଲଗୁରୁ ଲାକବଦରା ତିକିନେ ମୟସି ବାର୍ଷିର ମେ ଜନମ ଦେଲେ ଏସୁ ରାଶା ରାଶି କେତେକ ମାନତିଂ କିଡ଼ା ନେନ୍ ଅଡିଟୋରିୟମ ମାନତିଂ ଆକାଳରେ ଆୟାରା ରାଇଜି ମୁତୁଲ ଝାରଖଣ୍ଡ ହିରଲେ ମଧୁକୁଳା ହାସୁର ସିଂ ବୁଇ ଦିଶୁମ ଜୁମୁର ପାଇକି ହିରା ଗୀତାକଳା ଆର୍ ଦୁପୁରୁଦା ରାକା ଆକାଳା ରାଇରମପୁର ରେନ୍ ମୁରୁଇ ଗମକେ ହିରଲା ବୈ ପଙ୍କଜ ସିର୍କେ ତିକିନ୍ ଏମାନ ଏସୁ ନୁତୁମାନ କୁପୁଲଙ୍କ ହୁଣ୍ଡି ଜୁଣ୍ଡି କେତେ ନେନ୍ ଗୋଲଗ୍ରାମ ଅଡିଟୋରିୟମରେ କଲଗୁରୁ ଲାକବଦରା ତିକିନେ ମାନ ମାନତିଂ ଏସୁ ରାଶା ରାଶି କେତେକ ବାଇସାରିଲେଟା ନେନ୍ ମାନତିଂ ଆକାଳରେ ବିଦ୍ୟାସାଗର ୟୁନିଭର୍ସିଟିର ପ୍ରଫେସରଙ୍କ ଅଣ ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ୱେଷ୍ଟ ବେଙ୍ଗଲ ଏମାନ ତେମାନ ନୁତୁମାନ ଏସବୁରେ ସରକାରୀ କାମୀ କମାନ ହୁଜୁରଲେ ତାଇକିନା ଭାରତବର୍ଷରେ